ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଚିକେନ୍ ପକୋଡ଼ା ରେସିପି ଦେଖାଇବି। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଚିକେନ୍ ପକୋଡ଼ା କରିବା ପାଇଁ ମୁଁ ଏଠି ଚିକେନ୍ ନେଇଛି। ଚିକେନ୍ ପକୋଡ଼ା କରିବା ପାଇଁ ମୁଁ ଏଠି ନେଇଛି କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଛେଚା, ତେଲ, ଅଦା ରସୁଣ ପେଷ୍ଟ, ଲୁଣ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନରେ ଆମେ କଞ୍ଚା ଲଙ୍କା ଛେଚା, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଏବେ ଲୁଣ ପକାଇଦେବା, ଚିକେନ୍ ମସଲା, ଫୁଡ଼୍ କଲର୍ ଟିକେ। ଏବେ କର୍ଣ୍ଣଫ୍ଲୋର୍ ପକାଇକି ଗୋଳେଇଦେବା। ଆକୁ ଏବେ 15 ମିନିଟ୍ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ଏବେ କଢ଼େଇ ଗରମ ହେଇଗଲା। ଏବେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ରଖିଥିବା ମ୍ୟାରିନେଟ୍ ଚିକେନକୁ ଏବେ ଆମେ ଛାଣିବା। ଚିକେନ ଛଣା ରେଡ଼ି ହେଇଗଲାଣି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଚିକେନ ପକୋଡ଼ା ପ୍ରସ୍ତୁତ ହେଇଗଲା। ଏବେ ଗାର୍ନିସିଂ ପାଇଁ ଆମେ ଆ ଉପରେ ଧନିଆ ପତ୍ର ପକାଇବା, କିଛି କଞ୍ଚା ଲଙ୍କା ପକାଇବା, କିଛି ପିଆଜ ପକାଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିକେନ ପକୋଡ଼ା।